ଜ୍ୟାକେଟ୍ ପିନ୍ଧିଲି କଣ ଅଲଗା ଜ୍ୟାକେଟ୍ ପିନ୍ଧିଲି ନୂଆ ଜ୍ୟାକେଟ୍ ମାନେ ଶୁଣ କଣ ହେଇଯାଏ ସେଠି କହିଲା ନୁହ ମୁଁ ପ୍ରଥମ ଥର ପାଇଁ ଦେଖିଲି ମାନେ ଆମ ସିରିଏଲ୍ ଇଣ୍ଡଷ୍ଟ୍ରି ମାନେ ବହୁତ ଗୁଡ଼ିଏ କାମ କଲାଣି କୌଣସି ପ୍ରଡ୍ୟୁସର ଆଜି ପର୍ଯ୍ୟନ୍ତ ଗୋଟେ ଗିଫ୍ଟ କରିବାର ମୁଁ ଦେଖିନାହିଁ ଯେ ଶୀତ ଦିନ ଆସିଲା ମୋ ପ୍ରଡ୍ୟୁସର ବିଜୟ କଣ୍ଡି ସାର୍ ସିଏ ଆମ ଟେକ୍ନିସିଆନ୍ ମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଏମିତି ଜ୍ୟାକେଟ୍ ଦେଇଛନ୍ତି ଟେକ୍ନିସିଆନ୍ ହେଲା ହେଲା ଆମକୁ ଦେଲେ ତମେ ଖୁସି ହେଲନି ଆମେ ସବୁବେଳେ ଅଛୁ ଗୋଟେ ସିଏ ପିଲାମାନଙ୍କର କଥା ବୁଝିଲେ କିନ୍ତୁ ବଢିଆ ଲାଗୁଛି ଥ୍ୟାଙ୍କ ୟୁ ବିଜୟ ସାର୍ ଆପଣ ଏମିତିକା ଗୋଟେ ଗିଫ୍ଟ ଦେଇଛନ୍ତି ସମସ୍ତଙ୍କୁ ଆଉ ଟିକେ ବଡ କରିଥିଲେ ତାମାନେ ଏଇ ଭିଡିଓରୁ ସେମାନେ କ୍ଲିୟର ହେଇଯିବେ ଆଉ ଗୋଟେ ଦେବେ ତମକୁ ଆଉ।